ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ନିର୍ମାଣ କରାଯାଇଛି ମେଗା ୱାଟର ପ୍ରକଳ୍ପ, ଆମେ ବର୍ତ୍ତମାନ ରହିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାରଣୀ ନିକଟରେ। ଏଠି ଯେଉଁ ଚାଲିଛି ବର୍ତ୍ତମାନ କାମ, ଆପଣମାନେ ଦେଖନ୍ତୁ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆପଣମାନେ ଦେଖନ୍ତୁ ପ୍ରୋଜେକ୍ଟର ସୂଚନା ଫଳକ କିଭଳି ଭାବରେ ଲାଗିଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ କିଭଳି ଭାବରେ ସୂଚନା ଫଳକକୁ ଓଲଟାଇକି କିଭଳି ଭାବରେ ଖୋଲିକି ରଖି ଦିଆଯାଇଛି। ଏବଂ ଏପଟେ ମୁଁ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ସିଧାସଳଖ ଭାବରେ ଏପଟେ ଯେଉଁ କାମ ଚାଲିଛି ବର୍ତ୍ତମାନ ଦେଖନ୍ତୁ କେଉଁଠି ନିମ୍ନମାନର କାମ ହେଉଛି ତ କେଉଁଠି ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏଠି ଶ୍ରମିକମାନେ ନିଜର ସେଫ୍ଟି ବେଲ୍ଟ ୟୁଜ୍ କରୁନାହାନ୍ତି। କୌଣସି ଯେତେବେଳେ ଲୁହା କାମ ହେଉଛି, କୌଣସି ଜିନିଷ ଯଦି ତାଙ୍କ ଉପରେ ପଡ଼ିଯାଏ, କୌଣସି ଶ୍ରମିକର ଯଦି କିଛି ହୋଇଯାଏ, ଏଥିପାଇଁ କିଏ ଦାୟୀ ରହିବ? ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ଶ୍ରମିକମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଆମକୁ ଦେଖି କିଭଳି ଭାବରେ ସବୁ ଓହ୍ଲାଇ ପଡ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଏଠି ଯେଉଁ ସଂସ୍ଥା ଏଇ କାମ କରୁଛି, ଆପଣମାନେ ଦେଖନ୍ତୁ ଏଠି କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ଏଠି ଲୋକ ଆମକୁ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛି, ଲୋକମାନେ ଏଠି ଶ୍ରମିକମାନେ କାମ କରୁଛନ୍ତି ଏଠି ପଳେଇ ଯାଉଛନ୍ତି, ଖସି ଯାଉଛନ୍ତି। ଭାଇ ଆପଣ କାମ କରୁଛନ୍ତି ଏଠି କ'ଣ ପାଇଁ ଆପଣଙ୍କ ସେଫ୍ଟି ବେଲ୍ଟ ୟୁଜ୍ କରୁନାହାନ୍ତି? ସେଫ୍ଟି ହେମ୍ଲକ୍ ନାହିଁ ଦିଆ ହେଲା, ନାହିଁ ଦିଆ ହେ। ଦେଖୁଛନ୍ତି ଆପଣଙ୍କ କମ୍ପାନୀର ଲୋକ ଏଠି ଯିଏ କାମ କରୁଛନ୍ତି ଶ୍ରମିକଠୁ ଆମେ ପ୍ରତିକ୍ରିୟା ନେଉଛୁ, ଏମାନଙ୍କୁ କୌଣସି ପ୍ରକାର ସେଫ୍ଟି ବେଲ୍ଟ ଦିଆ ହୋଇଯାଇନଥିବା ସେମାନେ କହୁଛନ୍ତି। ଆମେ ଦେଖିବା ଆଉ ଟିକେ ଦୃଶ୍ୟ ଆପଣଙ୍କୁ, ଦେଖନ୍ତୁ ଏତେ ବଡ଼ ହାଇଟ୍ ବିଲ୍ଡିଂ ଉପରେ କାମ ଚାଲିଛି, ବର୍ତ୍ତମାନ କୌଣସି ସେଫ୍ଟି ବେଲ୍ଟ ୟୁଜ୍ ହେଉନାହିଁ, ମୁଣ୍ଡର ସୁରକ୍ଷା ପାଇଁ କୌଣସି ଟୋପି ଏଠି ହେଲମେଟ ୟୁଜ୍ ହେଉନାହିଁ। ଆପଣମାନେ ଦେଖୁଛନ୍ତି ଆମେ ଏଠି ଆଉ ଶ୍ରମିକମାନେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ସେଇପଟେ ବି ଚାଲିଛି, ଦେଖନ୍ତୁ କିଭଳି ଭାବରେ। ଭାଇ ଆପଣମାନେ ଏଠି କାମ କରୁଛନ୍ତି, ଆପଣଙ୍କର ସେଫ୍ଟି ବେଲ୍ଟ କାହିଁ ଆପଣଙ୍କ ହେଲମେଟ କୁଆଡ଼େ ଗଲା? ଏଠି କିନ୍ତୁ ଯୋଉ ସଂସ୍ଥା କାମ କରୁଛି ସେଇ ସଂସ୍ଥା ଆପଣମାନେ ଦେଖୁଛନ୍ତି ଶ୍ରମିକମାନେ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ସେମାନଙ୍କୁ କୌଣସି ସେଫ୍ଟି ବେଲ୍ଟ କିମ୍ବା ଟୋପି ଦିଆ ହୋଇଯାଏ ନାହିଁ। ଆମେ ଦେଖିବା ଏଠି ଉପରକୁ ଯିବା କିଭଳି ଭାବରେ କାମ ଚାଲିଛି, ଏବଂ ଆମ ପାଶକୁ ଖବର ଆସିଥିଲା ଯେ ଏଠି ନିମ୍ନମାନର କାମ ହେଉଛି ଏବଂ ଶ୍ରମିକମାନେ କୌଣସି ସେଫ୍ଟି ବେଲ୍ଟ ୟୁଜ୍ କରୁନାହାନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଆମକୁ ଦେଖିଲା ପରେ ଶ୍ରମିକମାନେ କିଭଳି ଭାବରେ ଏଠୁ ଛତ୍ରଭଙ୍ଗ ଦେଉଛନ୍ତି। ଏବଂ ଏଠୁ କ୍ୟାମେରାମ୍ୟାନ୍ଙ୍କୁ ମୁଁ ଅନୁରୋଧ କରିବି ଉପରେ କିଭଳି ଭାବରେ କାମ ଚାଲିଛି ସିଏ ଆପଣଙ୍କୁ ଦେଖାଇବେ। ଏଠି ଦେଖନ୍ତୁ କୌଣସି ଶ୍ରମିକ ଏତେ ହାଇଟ୍ ଉପରେ କାମ କରୁଛନ୍ତି କିନ୍ତୁ କୌଣସି ପ୍ରକାର ସେଫ୍ଟି ବେଲ୍ଟ କିମ୍ବା ମୁଣ୍ଡରେ ହେଲମେଟ୍ ପିନ୍ଧିନାହାନ୍ତି। ଭାଇ ଆପଣ କେତେ ଦିନ ହେଲାଣି କାମ କଲେଣି ଏଠି, ଆପଣଙ୍କ ସେଫ୍ଟି ବେଲ୍ଟ କାହିଁ, ଆପଣଙ୍କ ହେଲମେଟ କାହିଁ? ଗୋଟେ ମାସ ହେଲା। ଆପଣଙ୍କର ମୁଣ୍ଡରେ ହେଲମେଟ କାହିଁ? ହେଲମେଟ ଦେଇନି, ଦିଆ ହେଇଯାଏ ନାହିଁ କାହିଁ? ଆପଣମାନେ ଏତେ ବିପଦପୂର୍ଣ୍ଣ ଭାବରେ କାମ କରୁଛନ୍ତି ଏଠି? ସେ କ'ଣ କରିବେ, ସେ ଘର ପାଖରେ ଟାକା ପଇସା ଲେଖା କାମ କରୁଛି। ଆପଣ ମାନେ କାମ କରୁଛନ୍ତି, ଯଦି ଆପଣଙ୍କର ମାନଙ୍କ ଏଇ ଉପରେ ଯଦି ପଡି ଆପଣମାନଙ୍କର କିଛି ହେଇଯାଏ ସେଥିପାଇଁ କିଏ ଦାୟୀ ରହିବ? ଆପଣ ମାନେ ଜାଣିଛନ୍ତି ନା? ସେଠି ମୁଁ ଜାଣେ। ଆଉ ନିଶ୍ଚିତ ଭାବରେ ଏଠି ଆଉ କିଛି ଶ୍ରମିକଙ୍କ ପ୍ରତିକ୍ରିୟା ନେବା। ଭାଇ ଆପଣମାନେ ଏତେ ହାଇଟ୍ ଉପରେ କାମ କରୁଛନ୍ତି, ଆପଣଙ୍କ ପାଖରେ ହେଲମେଟ ନାହିଁ, ଯଦି ଆପଣମାନଙ୍କର କିଛି ହେଇଯାଏ, ଆପଣଙ୍କ ପରିବାର ଅଛି, ଆପଣଙ୍କ ପାଇଁ କିଏ ଦାୟୀ ରହିବ? ଆପଣଙ୍କୁ ସେଫ୍ଟି ବେଲ୍ଟ ଦିଆ ହେଇଛି ନା ଦିଆ ହେଇନି? ଦିଆ ଦେଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ଇଏ ଶୁଣୁଥିଲେ, ଆମେ ସେଠି ଆଲୋଚନା କରୁଥିଲୁ ଯେ ସେମାନେ କହିଲେ ସେଫ୍ଟି ବେଲ୍ଟ ଆମେ ଦେଇଛୁ ଏବଂ ସେମାନେ ୟୁଜ୍ କରୁନାହାନ୍ତି ଶ୍ରମିକମାନେ, କିନ୍ତୁ ବାସ୍ତବରେ ଶ୍ରମିକମାନେ ଏଠି କହୁଛନ୍ତି ଯେ ତାଙ୍କୁ କୌଣସି ସେଫ୍ଟି ବେଲ୍ଟ ଦିଆ ହେଇନାହିଁ, ହେଲମେଟ୍ ଦିଆ ହେଇନାହିଁ, ଏଥିପାଇଁ କିଏ ଦାୟୀ ରହିବ? ଏଇ ଶ୍ରମିକମାନଙ୍କର ଯଦି କାଲି କିଛି ହେଇଯାଏ, ଏଥିପାଇଁ ଯେଉଁ କମ୍ପାନୀ ଏଇ କାମ କରାଉଛି, ଯେଉଁ ଠିକା ସଂସ୍ଥା ଏଇ କାମ କରାଉଛି, ସିଏ ଦାୟୀ ରହିବ କି? କିଏ ଉତ୍ତର ଦେବେ? ଏ ନେଇ ଆଗାମୀ ଦିନରେ ସରକାର ଏହି କାର୍ଯ୍ୟ ଉପରେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।